ସ୍ୱୟଂ କର୍ମ କରୋତି ଆତ୍ମା ସ୍ୱୟଂ ତତ୍ ଫଲମ ଅଶ୍ନୁତେ, ସ୍ୱୟଂ ଭ୍ରମତି ସଂସାରେ ସ୍ୱୟଂ ତସ୍ମାତ୍ ବିମୁଚ୍ୟତେ। ନୀତି ବିଶାରଦ ଶାସ୍ତ୍ରରେ ସୁନ୍ଦର ଭାବରେ ଚାଣକ୍ୟ ମହାରାଜ ପ୍ରମାଣ କରନ୍ତି, ମନୁଷ୍ୟ ନିଜ ଇଚ୍ଛାରେ ସବୁକିଛି କରେ ଏବଂ ତାର ଫଳ ନିଜେ ଭୋଗ କରେ। ନିଜେ ଭୁଲ ବାଟରେ ଭ୍ରମ ଜ୍ଞାନରେ ଘୁରି ବୁଲେ ଏବଂ ନିଜେ ସାଧନା କି ପୁରୁଷାର୍ଥ କଲେ ଯାଇ ଏ ସଂସାର ବନ୍ଧନରୁ ମୁକ୍ତି ଲାଭ କରେ। ଏଣୁ କର୍ମଭୂମିରେ ଜନ୍ମ ହୋଇଥିବା ମନୁଷ୍ୟ ସର୍ବଦା ପ୍ରକୃତି ଅନୁକୂଳ ଏବଂ ଆତ୍ମାନୁକୂଳ ଆଧ୍ୟାତ୍ମିକ ଜୀବନଯାପନ କରିବା ଉଚିତ। ଓಂ ଗୁରୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ର ଜ୍ୟୋତିଷ ଚ୍ୟାନେଲକୁ ମୁଁ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ସାମ୍ନାରେ ମନ୍ତ୍ର ଜ୍ୟୋତିଷ ଏକ ନୂଆ ଚ୍ୟାନେଲ। ଏହି ଚ୍ୟାନେଲରେ ସବୁ ପ୍ରକାର ମନ୍ତ୍ର ଆପଣମାନଙ୍କ ସାମ୍ନାରେ ମୁଁ ଉପସ୍ଥାପନା କରିବି। ତ ଆପଣମାନଙ୍କୁ ନିବେଦନ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଆପଣଙ୍କର ସାଙ୍ଗସାଥି, ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତଙ୍କୁ, ଆପଣଙ୍କର କଲିଗ୍ସ ସମସ୍ତଙ୍କ ସହିତ ଆପଣ ଭିଡ଼ିଓକୁ ସେୟାର କରନ୍ତୁ, ଅନ୍ୟମାନଙ୍କୁ ଜଣାନ୍ତୁ। ସେମାନେ ମଧ୍ୟ ଜାଣି ରଖିବା ଦରକାର କେଉଁ ମନ୍ତ୍ର ସେମାନଙ୍କ ପାଇଁ ମଧ୍ୟ ଉପଯୋଗୀ ରହିବ। ମନ୍ତ୍ର ମନନାତ ତ୍ରାୟତେ ଇତି ମନ୍ତ୍ର। ମନ୍ତ୍ରର ବ୍ୟାଖ୍ୟା ଯଦି ଆମେ କରିବା, ତାହେଲେ ସୁନ୍ଦର ଭାବରେ ଶାସ୍ତ୍ର ପ୍ରମାଣ ଦିଅନ୍ତି, ମନନାତ ତ୍ରାୟତେ ଇତି ମନ୍ତ୍ରମ। ମନ୍ତ୍ର ଆତ୍ମାକୁ ଶାନ୍ତି ପ୍ରଦାନ କରିଥାଏ। ତେଣୁ ମନ୍ତ୍ର ଜପ କରିବା ନିହାତି ଭାବରେ ଆବଶ୍ୟକ। ମଣିଷ ଜୀବନରେ ମନ୍ତ୍ର ଜପର ଭ୍ୟାଲ୍ୟୁ ବହୁତ ଅଧିକ ରହିଛି। ତାହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ବିଭିନ୍ନ ରାଶିମାନଙ୍କ ପାଇଁ କେଉଁ କେଉଁ ମନ୍ତ୍ର ରହିଛି। ଆଜିର ଟପିକ୍ ରହିଛି ମେଷ ରାଶି ପାଇଁ କେଉଁ ମନ୍ତ୍ର ରହିଛି, ମେଷ ରାଶିର ବ୍ୟକ୍ତି ବିଶେଷ ମାନେ କେଉଁ କେଉଁ ମନ୍ତ୍ରକୁ ଜପ କରିଲେ ବା ଜପ କରିବା ଦରକାର, କେଉଁ କେଉଁ ମନ୍ତ୍ରକୁ ସେମାନେ ଯଦି ଜପ କରୁଛନ୍ତି, ତାହେଲେ ତାଙ୍କ ଜୀବନରେ କ'ଣ ପ୍ରଭାବ ପଡ଼ିପାରିବ। ଆଜିର ଟପିକ୍ ମୁଁ ରଖିଛି। ତେଣୁ ଆପଣମାନଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମେଷ ରାଶିର ଅଧିପତି ଗ୍ରହ ମଙ୍ଗଳ। ମେଷ ରାଶି ପାଇଁ ଇଷ୍ଟଦେବ ଶ୍ରୀ ଗଣେଶ। ମେଷ ରାଶିଙ୍କର ଇଷ୍ଟଦେବ ରହିଲେ ଶ୍ରୀ ହନୁମାନ। ମେଷ ରାଶିଙ୍କ ପାଇଁ ଇଷ୍ଟଦେବୀ ମା ବଗଳାମୁଖୀ। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଶ୍ରୀ ଗଣେଶ ଭଗବାନ, ବୀର ହନୁମାନ, ମା ବଗଳାମୁଖୀଙ୍କୁ ପୂଜା କରିବା ସହିତ ଆପଣ ନୃସିଂହ ମହାରାଜଙ୍କର ବା ଭଗବାନ ନୃସିଂହଙ୍କର ମଧ୍ୟ ଆପଣ ଆରାଧନା ଉପାସନା କରିପାରିବେ। ତ ଆଜି ଆମେ ଜାଣିବା ଭଗବାନ ଶ୍ରୀ ଗଣେଶ, ବୀର ହନୁମାନ, ମା ବଗଳାମୁଖୀ ଏବଂ ନୃସିଂହଙ୍କ ପାଇଁ କ'ଣ କ'ଣ ରହିଛି ମନ୍ତ୍ର। ମେଷ ରାଶିର ବ୍ୟକ୍ତିବିଶେଷ ମାନେ, ଆପଣମାନଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମନେ ରଖନ୍ତୁ ଆପଣଙ୍କ ପାଇଁ କେଉଁ ମନ୍ତ୍ର ଜପ କରିବା ନିହାତି ଦରକାର। ତାହେଲେ ଆଗ ଆରମ୍ଭ କରିବା ଭଗବାନ ଗଣେଶଙ୍କ ପାଖରୁ। ଭଗବାନ ଗଣେଶଙ୍କ ପାଇଁ ଆପଣ ଓಂ ଗଂ ଗଣପତେ ନମଃ ଏହି ମନ୍ତ୍ରକୁ ଦୈନିକ 27 ଥର ଜପ କରିପାରିବେ। ମନ୍ତ୍ରଟି ଆଉ ଥରେ ମୁଁ କହିଦେଉଛି, ସ୍କ୍ରିନରେ ମଧ୍ୟ ଆପଣ ମନ୍ତ୍ର ପାଇପାରିବେ। ଓಂ ଗଂ ଗଣପତେ ନମଃ। ଯଦି ଆପଣ ଗଣେଶ ଭଗବାନଙ୍କର ଗାୟତ୍ରୀ ମନ୍ତ୍ର ଜପ କରିବାକୁ ଚାହାନ୍ତି, ତାହେଲେ ସ୍କ୍ରିନରେ ମଧ୍ୟ ମୁଁ ଦେଇଦେଇଛି, ଆପଣ ଦେଖିନିଅନ୍ତୁ। ଓಂ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଇଏ ହେଉଛି ଭଗବାନ ଗଣେଶଙ୍କର ଗାୟତ୍ରୀ ମନ୍ତ୍ର। ଆପଣ ମଧ୍ୟ ଏହାକୁ ଜପ କରିପାରିବେ। ଏବେ ଜାଣିବା ବୀର ହନୁମାନଙ୍କ ପାଇଁ କ'ଣ ରହିଛି ମନ୍ତ୍ର। ଓಂ ଶ୍ରୀ ହନୁମନ୍ତେ ନମଃ। ଏହି ମନ୍ତ୍ରକୁ ମଧ୍ୟ ଆପଣ ଦୈନିକ 27 ଥର ଜପ କରିପାରିବେ। ମନ୍ତ୍ରଟି ମୁଁ ଆଉ ଥରେ କହିଦେଉଛି, ସ୍କ୍ରିନରେ ମଧ୍ୟ ଆପଣ ଦେଖିପାରିବେ। ଓଂ ଶ୍ରୀ ହନୁମନ୍ତେ ନମଃ। ଏହି ମନ୍ତ୍ରକୁ ଆପଣ ଦୈନିକ 27 ବାର ଜପ କରନ୍ତୁ। ଯଦି ଆପଣ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଜପ କରିବାକୁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ, ଓଂ ଅଞ୍ଜନୀ ସୁତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ମାରୁତି ପ୍ରଚୋଦୟାତ୍। ମନ୍ତ୍ରଟି ମୁଁ ଆଉ ଥରେ କହିଦେଉଛି। ଓଂ ଅଞ୍ଜନୀ ସୁତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ମାରୁତି ପ୍ରଚୋଦୟାତ୍। ଏ ହେଉଛି ଭଗବାନ ବୀର ହନୁମାନଙ୍କର ଗାୟତ୍ରୀ ମନ୍ତ୍ର। ଆପଣ ଏହି ମନ୍ତ୍ରକୁ ଜପ କରିପାରିବେ। ଏବେ ଜାଣିବା ମା ବଗଳାମୁଖୀଙ୍କ ପାଇଁ କ'ଣ ରହିଛି ମନ୍ତ୍ର। ଓಂ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନମ ବାଚମ ମୁଖମ ପଦମ ସ୍ତମ୍ଭୟ ଜିହ୍ୱା କିଳୟ ବୁଦ୍ଧିଂ ବିନାଶୟ ହ୍ରୀଂ ଓଂ ସ୍ୱାହା। ଏଇ ହେଉଛି ବଗଳାମୁଖୀ ମାଙ୍କ ପାଇଁ ମନ୍ତ୍ର। ଆଉ ଥରେ ମନ୍ତ୍ରଟିକୁ ଆପଣମାନଙ୍କୁ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ ଏବଂ ମନେ ରଖନ୍ତୁ। ସ୍କ୍ରିନରେ ମଧ୍ୟ ମୁଁ ଦେଇଦେଇଛି, ଆପଣ ଦେଖିପାରିବେ। ଓଂ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନମ ବାଚମ ମୁଖମ ପଦମ ସ୍ତମ୍ଭୟ ଜିହ୍ୱା କିଳୟ ବୁଦ୍ଧି ନାଶୟ ହ୍ରୀଂ ଓଂ ସ୍ୱାହା। ଏ ହେଲା ବଗଳାମୁଖୀଙ୍କ ପାଇଁ ମନ୍ତ୍ର। ଯଦି ଆପଣ ବଗଳାମୁଖୀଙ୍କର ଗାୟତ୍ରୀ ମନ୍ତ୍ର ଜପ କରିବା ପାଇଁ ଚାହାନ୍ତି, ତାହେଲେ ମନେ ରଖନ୍ତୁ, ଓଂ ହ୍ରୀଂ ବ୍ରହ୍ମାସ୍ତ୍ରାୟ ବିଦ୍ମହେ ସ୍ତମ୍ଭନ ବାଣାୟ ଧୀମହି ତନ୍ନୋ ବଗଳା ପ୍ରଚୋଦୟାତ୍। ଏ ହେଉଛି ବଗଳାମୁଖୀଙ୍କର ଗାୟତ୍ରୀ ମନ୍ତ୍ର। ଆପଣ ଆଉ ଥରେ ମଧ୍ୟ ଶୁଣି ରଖନ୍ତୁ। ଓಂ ହ୍ଲିଂ ବ୍ରହ୍ମାସ୍ତ୍ରାୟ ବିଦ୍ମହେ ସ୍ତମ୍ଭନ ବାଣାୟ ଧୀମହି ତନ୍ନୁ ବଗଳା ପ୍ରଚୋଦୟାତ୍। ଏ ମା ବଗଳାମୁଖୀଙ୍କର ଗାୟତ୍ରୀ ମନ୍ତ୍ର, ଆପଣ ୟାକୁ ମଧ୍ୟ ଜପ କରିପାରିବେ। ଏବେ ଜାଣିବା ଭଗବାନ ନୃସିଂହଙ୍କ ପାଇଁ କ'ଣ ରହିଛି ମନ୍ତ୍ର। ଓಂ ଉଗ୍ର ବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋ ମୁଖം ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁର ମୃତ୍ୟୁ ନମାମିହಂ। ଭଗବାନ ନୃସିଂହଙ୍କ ପାଇଁ ଏହି ମନ୍ତ୍ର। ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ଏହି ମନ୍ତ୍ରକୁ ଜପ କଲେ ନିଶ୍ଚିତ ଭାବରେ ସୁଖ, ଶାନ୍ତି, ସୌଭାଗ୍ୟ, କର୍ମସିଦ୍ଧି ମିଳିବା ସହିତ ଚତୁର୍ବର୍ଗ ଫଳପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଥରେ ମୁଁ କହିଦେଉଛି ନୃସିଂହଙ୍କର ମନ୍ତ୍ରକୁ। ଓಂ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋ ମୁଖം ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁର ମୃତ୍ୟୁର ନମାମିହಂ। ଭଗବାନ ନୃସିଂହଙ୍କର ହେଇଗଲା ମନ୍ତ୍ର। ଏବଂ ଯଦି ଆପଣମାନେ ଭଗବାନ ନୃସିଂହଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରିବା ପାଇଁ ଚାହାନ୍ତି, ତାହେଲେ ମନେ ରଖନ୍ତୁ, ଓಂ ଉଗ୍ର ନୃସିଂହାୟ ବିଦ୍ମହେ ବଜ୍ରନଖାୟ ଧୀମହି ତନ୍ନୋ ନୃସିଂହ ପ୍ରଚୋଦୟାତ୍। ଇଏ ଥିଲା ଭଗବାନ ନୃସିଂହଙ୍କର ଗାୟତ୍ରୀ ମନ୍ତ୍ର। ଆଉ ଥରେ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ମଧ୍ୟ ସ୍କ୍ରିନରେ ଦେଖିପାରିବେ। ଓಂ ଉଗ୍ର ନୃସିଂହାୟ ବିଦ୍ମହେ ବଜ୍ରନଖାୟ ଧୀମହି ତନ୍ନୋ ନୃସିଂହ ପ୍ରଚୋଦୟାତ୍। ଏ ଥିଲା ଭଗବାନ ନୃସିଂହଙ୍କର ଗାୟତ୍ରୀ ମନ୍ତ୍ର। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମେଷ ରାଶି, ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ଏହି ମନ୍ତ୍ରକୁ ଯଦି ଜପ କରୁଛନ୍ତି, ତାହା ଗଣେଶଙ୍କର ହେଉ, ତାହା ବୀର ହନୁମାନଙ୍କର ହେଉ, ତାହା ମା ବଗଳାମୁଖୀଙ୍କର ହେଉ, ତାହା ଭଗବାନ ନୃସିଂହଙ୍କର ହେଉ, ଯେକୌଣସି ମନ୍ତ୍ର ଆପଣ ଜପ କରିପାରିବେ। ଯଦି ଆପଣମାନେ ଏହି ମନ୍ତ୍ରକୁ ଜପ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ସୁଖ, ସୌଭାଗ୍ୟ, ଧନ, ଜନ, ଗୋପ, ଲକ୍ଷ୍ମୀ, ଚତୁର୍ବର୍ଗ ଫଳପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଉ ଏକ ଅଧ୍ୟାୟରେ ଏଇ ମନ୍ତ୍ର ଜ୍ୟୋତିଷ ଚ୍ୟାନେଲରେ। ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ କେଉଁ ମନ୍ତ୍ର ଜପ କରିବା ଦରକାର, କେଉଁ ମନ୍ତ୍ର ଜପ କଲେ କ'ଣ ସେମାନଙ୍କୁ ଫଳପ୍ରାପ୍ତ ହୋଇଥାଏ, ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଜଣାଇବି। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ। ଶ୍ରୀ ଗୁରୁଭ୍ୟୋ ନମଃ।